ଚେନ୍ନାଇରେ ଜାରି ରହିଛି ଜଳ ସଙ୍କଟ। ଏହାର ଭିତରେ କିଛିଟା ଆଶ୍ୱସ୍ତି ଆଣିଛି ଶୁକ୍ରାର, ଯେତେବେଳେ ପାଣି ବୋଝେଇ ଏକ ସ୍ୱତନ୍ତ୍ର ଟ୍ରେନ୍ ପ୍ରଭାବିତ ଅଞ୍ଚଳରେ ପହଞ୍ଚିଥିଲା। ତାମିଲନାଡୁ ସରକାରଙ୍କ ଅନୁରୋଧ ପରେ ରେଳବାଇ ପକ୍ଷରୁ ଦୁଇଟି ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରାଯାଇଛି, ଯାହାକି ପ୍ରତିଦିନ ଭେଲୋରରୁ ପାଣି ନେଇ ପହଞ୍ଚିବ। ଜଳ ସଙ୍କଟରେ ଥିବା ଚେନ୍ନାଇ ପାଇଁ ଶୁକ୍ରବାର ଆଣିଥିଲା ଶୁଭ ଖବର, ଯେତେବେଳେ ଭେଲୋରରୁ ପାଣି ନେଇ ସ୍ୱତନ୍ତ୍ର ଟ୍ରେନ୍ ପହଞ୍ଚିଥିଲା ଚେନ୍ନାଇ। ପାଣି ନେଇ ଏହି ଟ୍ରେନ୍ ଚେନ୍ନାଇରେ ପହଞ୍ଚିବା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଖେଳି ଯାଇଥିଲା ଖୁସିର ଲହରୀ। ରେଳବାଇ ସହଯୋଗରେ ମୋଟ 2.5 ମିଲିୟନ ଲିଟର ପାଣି ନେଇ ଏକ ସ୍ୱତନ୍ତ୍ର ଟ୍ରେନ୍ 50ଟି ବଗିରେ ଚେନ୍ନାଇ ପହଞ୍ଚିଛି। ପ୍ରତି ବଗିରେ ରହିଥିଲା 50,000 ଲିଟର ପାଣି। କିଛିଦିନ ହେବ ଜଳ ସଙ୍କଟରେ ଥିବା ଲୋକଙ୍କ ପାଇଁ ଏହା ଥିଲା ଏକ ବଡ଼ ଆଶ୍ୱସ୍ତି। ତେବେ ପାଣି ପହଞ୍ଚିଥିଲେ ମଧ୍ୟ ମନ୍ତ୍ରୀ ଉଦ୍ଘାଟନ ପାଇଁ ପହଞ୍ଚି ନଥିବାରୁ ପାଣି ମିଳିବାରେ ଟିକେ ବିଳମ୍ବ ହୋଇଥିଲା, ଯାହାକୁ ନେଇ କିଛି ସମୟ ପାଇଁ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ଅସନ୍ତୋଷ। ଏହା ପୂର୍ବରୁ ତାମିଲନାଡୁ ମୁଖ୍ୟମନ୍ତ୍ରୀ ପଲାନିସ୍ୱାମୀ କହିଥିଲେ, ମୌସୁମୀ ବର୍ଷା ହେବା ପର୍ଯ୍ୟନ୍ତ ପ୍ରତିଦିନ ଭେଲୋରରୁ ଚେନ୍ନାଇକୁ 65 କୋଟିର ପାଣି ଅଣାଯିବ। ପଲାନିସ୍ୱାମୀଙ୍କ ଏହି ନିଷ୍ପତ୍ତିକୁ ଡିଏମ୍କେ ନେତା ଷ୍ଟାଲିନ୍ ମଧ୍ୟ ସ୍ୱାଗତ କରିଥିଲେ। ରେଳବାଇ ପକ୍ଷରୁ ପାଣି ଆଣିବାକୁ 2ଟି ସ୍ୱତନ୍ତ୍ର ଟ୍ରେନ୍ ନିୟୋଜିତ କରାଯାଇଛି, ଯେଉଁଥିରେ ପ୍ରତିଦିନ 2.5 ମିଲିୟନ ଲିଟର ପାଣି ଚେନ୍ନାଇରେ ଥିବା ଜଳ ସଙ୍କଟ ଇଲାକାରେ ପହଞ୍ଚିବ। ଗତ 4 ମାସ ହେଲା ଚେନ୍ନାଇର ବିଭିନ୍ନ ଇଲାକାରେ ଜଳ ସଙ୍କଟର ସାମ୍ନା କରୁଛନ୍ତି ଲୋକେ। ଦିନକୁ ଦିନ ବଢ଼ୁଥିବା ସହର ଓ ତା ସାଙ୍ଗକୁ ଅନିୟମିତ ବର୍ଷା ବଢ଼ାଇ ଦେଇଛି ଜଳ ସଙ୍କଟ। ଏପରି ସ୍ଥଳରେ ଲୋକଙ୍କୁ ପାଣି ଯୋଗାଇବାକୁ ରେଳବାଇକୁ ଅନୁରୋଧ କରିଥିଲା ତାମିଲନାଡୁ ସରକାର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।